ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଅନେକ ବର୍ଷ ତଳର ଘଟଣା। ସେତେବେଳେ ମୋର ବୟସ ମାତ୍ର 19 କି 18 କି 19 ବର୍ଷ ଥାଏ। ମୋର ବାପା ମୋତେ ପଠେଇଲେ, କହିଲେ ବିଲକୁ ଗଲୁ, ଦେଖିବୁ ସେମାନେ କ'ଣ ସବୁ କାମ କରୁଛନ୍ତି। ତ ମୁଁ ଯାଇକି ଆମ, କାହିଁକିନା ଆମର ଧାନ ଅମଳର ସମୟ, ମୁଁ ଯାଇକି ଯେଉଁ ଆମର ଯେଉଁମାନେ ଆମର କାମ କରୁଥିଲେ, ମୁଁ ଯାଇ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ସବୁ ତଦାରଖ କରିକି ଫେରିଲା ବେଳକୁ ରାତି ପ୍ରାୟ, ସେତେବେଳେ ତ ସନ୍ଧ୍ୟା, ମାନେ ରାତି 7:30 8ଟା ପାଖାପାଖି ହେବ। ତ ମୋର ସେ ପିଲାଦିନୁ ଗୁଡ଼ାଖୁ ଘଷିବା ଅଭ୍ୟାସ ହେଇଯାଇଥାଏ, କାହିଁକିନା ସେତେବେଳେ ଏସବୁ ଚଳୁଥିଲା। ତ ମୁଁ କ'ଣ କଲି ନା, ଆମର ଗୋଟେ ଗାଁରେ ଗୋଟେ ବିରାଟ ବଡ଼ ପୋଖରୀ ଥାଏ। ଗାଁର ସବୁ ଲୋକ ସେଇଠି ଆସି ଗାଧୁଆ ପାଧୁଆ କରନ୍ତି। ମୁଁ ଗଲି ସେଇ ପୋଖରୀ ପାଖାପାଖି ବସିକି, ଗୋଟେ ଏମିତି ପିଣ୍ଡି ଭଳିଆ ଥାଏ ଯେଉଁଠି ଲୋକମାନେ ବସା ଉଠା କରନ୍ତି। ମୁଁ ସେଇଠି ବସିକି ଗୁଡ଼ାଖୁ ଘଷିବାକୁ ଲାଗିଲି। ମୁଁ ଦେଖିଲି କି ହଠାତ୍ ମୋ ଲକ୍ଷ୍ୟ ପଡ଼ିଲା, ଗୋଟେ ସ୍ତ୍ରୀ ଲୋକଟେ ସେଇଠି, ମାନେ ଯେଉଁ ସେ ପୋଖରୀକି ଯିବା ରାସ୍ତା ହିଁ କଡ଼ରେ ହିଁ ବସିଛି। ତ ମୁଁ କହିଲି ସେ ଯାଇକି ଯାଇସାରୁ, ସ୍ତ୍ରୀ ଲୋକଟା ବୋଧେ ଝାଡ଼ା ଫାଡ଼ା ଆସିଛି, ସେ ଯାଇସାରୁ ମୁଁ ତାପରେ ମୁଁ ଯିବି। ମୁଁ ବସି ଗୁଡ଼ାଖୁ ଘଷି ଘଷି ସେତେବେଳକୁ ମୋ ମୁଣ୍ଡ ପ୍ରବଳ ବୁଲେଇଲାଣି, କାରଣ ଗୁଡ଼ାଖୁ ଏତେ ସମୟ ହେଲାଣି ମୁଁ ଘଷୁଛି, ତାପରେ ମୁଁ ମୁହଁ ବି ଧୋଇପାରୁନି। ତ ମୁଁ କ'ଣ କଲି ନା, ଘଣ୍ଟାଟେ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ମୁଁ ବାଧ୍ୟ ହୋଇକି ଗଲି। ଯେତେବେଳେ ଗଲି, ମୋତେ ଭାରି ଜୋର ରାଗ ଲାଗୁଥାଏ। ମୁଁ କହିଲି ଗୋଟେ କି ଭଳିଆ ସ୍ତ୍ରୀ ଲୋକଟା ଏଇଟା, ଜାଣିଶୁଣି ବସିଛି ନା କ'ଣ ପାଗଳିଟା? ମୁଁ କହିଲି ତୁ ଏତେ ସମୟ ଗୋଟେ କ'ଣ ବସିଛୁ? ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ଗୁଡ଼ାଖୁ ଘଷି ଘଷି ମୋ ମୁଣ୍ଡ ବୁଲେଇଲାଣି, ଗୋଟେ ଶିଷ୍ଟାଚାର ଶିଖିନ? ଏତିକି କହିବା ଭିତରେ ସେ ସ୍ତ୍ରୀ ଲୋକଟା ଚାଲିଲା, ମୋ ଆଗେ ଆଗେ ଚାଲିଲା। କେଉଁଠିକି ନା ସେ ପୋଖରୀ ପାଖକୁ। ସେ କ'ଣ କଲା, ସେ ପୋଖରୀ ହୁଡ଼ା ପାଖରେ ଠିଆ ହେଲା। ଆଉ ଆମର ସେ ପୋଖରୀ ସେପଟେ ଦୁଇଟାରୁ ତିନିଟା ବିରାଟ ବଡ଼ ବଡ଼ ଗଛ, ବଡ଼ ବଡ଼ ଗଛ ଥାଏ। କ'ଣ ନା ଆମ୍ବ ଗଛ, ଗୋଟେ ନାକେଇ ଆମ୍ବ ଗଛ, ଗୋଟେ ଆମ୍ବ କଷିଆ ଆମ୍ବ, ଯେଉଁ କଦଳୀ ପାଖୁଡ଼ା ଭଳିଆ ଆମ୍ବ, ବଡ଼ ବଡ଼ ଆମ୍ବ ହୁଏ, ସେ ଆମ୍ବ ଗଛ, ଗୋଟେ ସୁନ୍ଦରୀ ଆମ୍ବ ଗଛ ଥାଏ। ତ ତିନିଟା ଆମ୍ବ ଗଛ ଥାଏ। ସିଏ କ'ଣ କଲା, ସେଇ ନାକେଇ ଆମ୍ବ ଗଛକୁ ସେଇଠୁ ଡେଇଁଲା ସିଧା ନାକେଇ ଆମ୍ବ ଗଛ ବେଳକୁ। ଆଉ ସେ ନାକେଇ ଆମ୍ବ ଗଛରୁ ଗୋଟେ ବିରାଟ ବଡ଼ ଡାହି ଭାଙ୍ଗି ତଳେ ପଡ଼ିଲା ଦୁମ୍ କିନା। ଏଇଟା ଦେଖିକି ମୁଁ ପଡ଼ି ଉଠିକି ସେଠୁ ଦୌଡ଼ିଛି ମୋ ଜୀବନ ବିକଳରେ। ମୁଁ କେମିତି, ମୋତେ ଲାଗିଲା କି ମୋର ମୋତେ ସେ ଗୋଡ଼େଇକି ମାରିଦେବ କି କ'ଣ। ସେତେବେଳେ ମୋର ବୟସ ବି କମ୍ ଥାଏ। ମୁଁ ଦୌଡ଼ି ଦୌଡ଼ି ଆସିକି ସନିଆ ଅଜା ଘରେ ଧୁମ୍ କିନା ତାଙ୍କ କବାଟରେ ମାଡ଼ ହୋଇଗଲି। ତ ସେ ଆଈ କହିଲା, ଆରେ ଆରେ, କବାଟରୁ ଟିକେ ମାଡ଼ ହେଲା ପରିକା ଲାଗୁଛି ନା କ'ଣ? ତ ମୁଁ ଏଥିରୁ କବାଟକୁ ବିକଳିଆ କରି ବାଡ଼ଉଥାଏ। ତ ଏଥିରୁ ସନିଆ ଅଜା ଆଉ ସେ ଆଈ କବାଟ ଖୋଲିଲେ। ଖୋଲିଲା ପରେ କହିଲେ, ଆରେ ତୁ କ'ଣ ଏଠି ପଡ଼ିଛୁ? ମୁଁ କହିଲି, ଆଉ ମୁଁ ସବୁ ଘଟଣା ତାଙ୍କୁ ଖୋଲିକି କହିଲି। ସେତେବେଳକୁ ମୋ ପାଟିରୁ କଥା ବାହାରୁନଥାଏ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଥାଏ। ତ ସେ ଆଈ ମୋତେ ଆଣିକି ସରବତ ହେରିକା ସବୁ ଦେଲେ। ମୁଁ ମାନେ ଲେମ୍ବୁ ପାଣି ହେରିକା କରିକି ମୁଁ ପିଇଲା ପରେ ଟିକେ ଯେମିତି ସୁସ୍ଥ ହେଲି। ସୁସ୍ଥ ହେଇସାରିଲା ପରେ ମୁଁ ତାଙ୍କୁ ସବୁ ଘଟଣା କହିଲି। ସେ କହିଲେ, ଆରେ ହେଇ, ତୁ ଗୋଟେ କଞ୍ଚା ଡାହାଣୀ ହାବୁଡ଼ରେ ପଡ଼ିଯାଇଥିଲୁ, ଆଉ ତାର ସେଇଟା ବେଳା ନଥିଲା। ଯଦି ତା ବେଳାରେ ତୁ ପଡ଼ିଯାଇଥାନ୍ତୁ, ତୁ କ'ଣ ଆଉ ଫେରିକି ଆସିଥାନ୍ତୁ? ସିଏ ତୋତେ ଦେଖିଛି? ମୋତେ ସନିଆ ଅଜା ପଚାରିଲେ, ସିଏ ତୋତେ ଦେଖିଛି? ମୁଁ କହିଲି ନା ନା, ସିଏ ମୋ ଆଡ଼ିକି ଜମା ବି ଚାହିଁଲା, ସିଏ ତ ଆଗେ ଆଗେ ଚାଲିଲା। ମୁଁ ତାକୁ ପାଟି କଲା ପରେ, ନା ତାହେଲେ ବେଳା ଭଲ ତୋର, ସେ ତୋତେ ଦେଖିନାହିଁ। ଯଦି ସେ ତୋତେ ଦେଖିଦେଇଥାନ୍ତା, ତାହେଲେ ସେ ତୋତେ ଆଜି ନିଶ୍ଚିନ୍ତ ମାରିଥାନ୍ତା, ତୋତେ ଜମା ବି ଛାଡ଼ି ନଥାନ୍ତା। ଏକଥା ଶୁଣି ମୋର ପ୍ରବଳ ଭୟ ହେଇଗଲା। ମୁଁ ଘରକୁ ଗଲି। ଘରେ ମୋ ବାପା ବୋଉ ସମସ୍ତଙ୍କୁ, ଆମ ସାହି ଭାଇରେ ପୁରା ପ୍ରଚାର ପ୍ରସାର ହେଇଗଲା କି ମୁଁ ଦେଖିଛି ଗୋଟେ କଞ୍ଚା ଡାହାଣୀ। ସେଇଦିନଠୁ ମୁଁ କେବେ ବି ରାତି ସନ୍ଧ୍ୟା ହେଲା ମାନେ ଘରୁ ବାହାରକୁ ଯାଏନି। ଏବେ ସିନା ସବୁଆଡ଼େ ଲାଇଟ୍ ହେଇଗଲା, ଜନଗହଳି ହେଇଗଲା, ସେତେବେଳେ ତ ସନ୍ଧ୍ୟା ହେଲା ମାନେ ତାଟି କବାଟ ପଡ଼ିଯାଉଥିଲା। ଆଉ ସେତେବେଳେ ତ ବନ୍ୟ ଜୀବଜନ୍ତୁଙ୍କର ଭୟ ମଧ୍ୟ ପ୍ରଚୁର ରହୁଥିଲା। ଆଶା କରେ ଆଜିର ଭୂତ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।